तो भाई मैंने मुझे अच्छे वेस्ट बेंगल जानते मुझे आगे बैक रे ट्रावेल कला लॉटरी जिनस आगुरी देखी थी भाई रे मैंने कौन भावुंत वेस्ट बेंगल रशाणी अभी तो 9 दिन हो गया वहाँ से यहाँ आने में 9 दिन साइकिल से अभी कितना दिन लगेगा जाने के लिए अभी 1 ईयर लगेगा कंप्लीट करने में 1 ईयर लग जाएगा 1 ईयर एक साल लग जाएगा मैं 1 साल का 1 महीना बोल नहीं एक साल एक 1 ईयर लग जाएगा क्योंकि हमको अभी 15-16 स्टेट कवर करना है अरे एक साल मतलब क्या मामूली बात है बोलिए जय जगन्नाथ तो जय जगन्नाथ एवं आपण मैंने देखिपे आज हमर डे 9 तो आम घर आस न 9 दिन होगा एम अच्छे वेस्ट बेंगल रे मुझे अच्छे मो कैंपिंग टेंट भितर भाई देखिपे सबकि सामान पूरा पूरी बिछे पड़ी आउ गोटे जिनस मोर मन ना मुझे गोटे तकिया धरिकी आसती जोटा कि ये तकिया मार्केट में लोक बुलूबे सी आपण मूँ 50 टाँ कहे 30 टाँ दे मतलब 30 टाँ कह मन तीन टाइम 100 टाँ देखिए से आराम से देदेवे यहाँ बहुत बढ़िया मुझे कल रात ये आगुरु आम कौन करूँ बैग देक शोलु जो बैग ड्रेस अच्छे से बैग देखिए शोलु कि मुझे बैग देखु देखु यहाँ भी थी मुझे 9 दिन है देखी नी आउ एबे आपण मैंने देखी पारे जमी कि काली जेहेतु वर्षा पकई थी तो आज बढ़िया थंडा थंडा पाग होता से मुझे अधिक टाइम सोई पड़ी एवं टाइम होगा 7:30 जमी होगा तो ये चलते आम सब जगह कैंपिंग टेंट पैकिंग कर सब सामान बाहर कर सर खाली कैंपिंग टेंटा बंद कर पैकिंग करार अच्छे और भाई ये सुंदर देखा आज सकाटा किसी आगे कहनी ना सबुद सकाल उठले आज गोटे खतरनाक गोटे सूर्यर किरण एब देखी पार सूर्य देखते ये तलू उठी उठी उठ ये जगह पलैले हेल्ले भी सूर्यर किरण नहीं कारण मेघ पछपट अच्छे सूर्यर किरण आश्रमी भिडियोग्राफर देखिपे भिडियोग्राफर रुख परिश्रमी भिडियोग्राफर टाइम लैप्स लगे आम सब साइकिल पैकिंग करी भाई पछपटर आकाशर जो बादल केमी जाऊँच पूरा सिनेमाटिक आपण मैं बिलीव हो नौ कि बादल भी एमती जापर बोली आपण मैंने आज देखिपे टोटाल बादल केमी जाऊला के स्पीडे जाऊला आम साइकिल पैकिंग रेडी आउ गोटे जिनस कि मोर प्रोब्लेम देन मुझे कम चल दे कि आज तीन किसी गोटे करवाई पड़ो एपट बैग टाइम मोर सदा एपट ना एपट जो पटे गोटे शो पड़ी आज मुझे काठ खंडे देखी जो काठ खंडी हो कि तले एपटा भांगीगला एत जोर बंका है एपटा भांगीगला तो एपटे गोटे मोटा रड कि ना मोटा काठ खंडे दवा जहाद्वारा कि तलटा पट भी सामान होकर ना एपटा दबी जा चलो आउ आम थी ये होटेल का आपण मैंने तो देखी जो मैंने देखी डेली भिड आउ जो मैंने देखी ना से मतलब देखेदेवाई चाहूँगी आम अच्छे वेस्ट बेंगल बॉर्डर ये 15-20 किलोमीटर तापर आम आसला गोटे पेट्रोल पंप अच्छी पेट्रोल पंप सैड्रे गोटे ढाबा थी जार ना था हाईवे विलेज ढाबा जो नहीं कि 60 टकर मस्त खाइबा का रात आम खाई ओ भाई कि सुंदर भ्यू देखा निजे कहत के खतरनाक लगुच आज जमीक एमती पग दे देह को पीड़ा जना पड़ोनी भाई बहुत बढ़िया पग आज जमी होटेल मालिक ये मतलब लसी मतलब बिकुं ये आपड़ा देखे दे चलता हूँ धन्यवाद चलते ओके ओके पाग भल तो मुझे भावुची आज टे अधिक बाट कभर करवा तो अधिक बाट कभर करने एनर्जी दरकार तो सकाल कुछ खिया है तो चल खाइबा खाई सारापर एनर्जी आसपुर आगे भिड़वा वेस्ट बेंगल जानते मुझे आगे बैक रे ट्रावेल कला लॉटरी जिनस आगुरी देखी थी कितु मुझे लोकाल लोक सहित मिसी क्या सहित मैंने डिस्कसन कर जिनसा कौन मुझे कहीं पचार लॉटरी जिनस सेफ नुह ओडिशा कम बाहर पचार
किंतु एठी ना देखि परथियो सब प्राय जागे रे आपनको लॉटरी मिलि जिवो लॉटरी जोटा कि आपन मानको केते 30 टका धर कि 150 टका पर्यंत आपन लगे परिवे जोटा लगेला पर आपन मानको ऑटोमेटिक आपन मानको फोन को पळेबो आपन जीति छथि कि न जीति छथि आउ विनिंग प्राइस केते अछि फर्स्ट प्राइस अछि 2.50 crore भाई खतरनाक देखि परथे एमति कि लॉटरी सिस्टम जोटि कि ना मते सेठि ना सब प्राय सब दुकान रे आपन लॉटरी सिस्टम देखिया भाई मिल जाव चाह गोटे छोटे चाह दुकान लगे लॉटरी सिस्टम थी आम सका सका चाह को निमिक खाइद कारण मो रात भल निद कम्प्लीट है जहाद्वारा कि मैंने शोला बेस एडिटिंग कर रात बहुत दुटा तीन टाइम सका छटा उठापी पड़ी तो निद कम्प्लीट हो मतलब टे अबागे अबागे लगुला चाह टे पीदे आग तापर देखा पर खाइब आ आउ ये जमी लिखा है गवर्नमेंट लॉटरी तो ये रियल कि फेक आपत गवर्नमेंट जनातु मुझे बहुत जगार देखी ये लॉटरी जिनसा मानने वेस्ट बेंगल आपने कमेंट जानते हैं रियल रे पैसा मानने लॉटरी लगुच कि लगुनी कोलकाता 174 खड़गपुर 44 भाई रे ये आपने कौन भावुंटे ये वेस्ट बेंगल रसाणी आउ आपने भावुए आम रास्ता केमी कौन सब जानूचु तो आपण मानक गोटे जिनस जाना पड़ो जो मैपटा को चल जानवर अच्छे तो आम मैप को ही भरसा करके जामती मैपटा को भलसे बुझार अच्छे किसी लोग कहते मैप भूल रास्ता दिखाए कि तुम मैपटा बुझी जाइ ना भूल रास्ता मत तुम ठीक करदेव आउ ना के लोक पचारि पचारि जीव लोक अधिक पचारा भी संभव नुह लोक पचार तुम रहीगला सी तुमको अधिक अर्थ है कड़े जाऊ कौन कर ना से ना तो मैप ही बेस्ट भाई रे मोर ये रोड कथा मन पड़ा बुझे नेपाल जाइली देख पारे के बड़ रोड पूरा खुला रोड देख के बड़ ये मो बाइक पूरा 100 मैं एक्सीलेटर छाड़ी नी पूरा मोटी स्पीड रे जाती कि आज देख से ही रोड रे मु साइकिल रे आसी चल जावा मजा लगे रोड टा देखिए तो भाई मैंने ये गोटे हेलीपैड अच्छी बोलते मतलब लगुच तो रेस्ट करार बड़े सुंदर जगटे रेस्ट कर चल तो ये आ हेलीपैड मझे एच लेखा है गोटे बैड लक मुझे रेस्ट करी भावुली कि गोटे जिनस देख ली भल लगे भल लगे मैंने कौन जेहेतु टोटाल एरिया जाक बिल तो से हवा सुनिश्चित देख ये गोटे तेलुगुणी तापर ये गोटे तापर ये गोटे तापर ये गोटे तो जदि मुझे बसिक एडिटिंग लगिगली तो मैंने मो माइंडा एडिटिंग ही फोकस हो सी के आस पैंट सार्ट चढ़ी से चल पलैवा तो भाई मैंने किसी समय पूर्व जमार खरा ना ए बहुत जोर खरा आसीगला मानने तो 10 मिनट भितर खरा आसीगला बहुत जोर ले आउ जमीक मेन रोड टा टे बुला पड़ा तो मुझे मैप्रे देख ली ना यर रोड टा नहीं गलत सर्टकट पड़ जा 4 किलोमीटर तो मुझे कहली चलो देख पारे भितर रोड टा पूरा दीपटे गच छाई छाई एमती बाटर आप मैपटा आनालाइज करने पड़ो ना जो मैप्रे टे बुले देखो हाइवे टा तो केवे गाँ गली भितर जीवनी से गाँ टा को पूरा बुले आर पटे काटिक गाँ बाहर को बाहर कर तो आमको बेस्ट हम आम गाँ भर भर्ती करदेव कारण आम सैकल रोचु ना आ बाइक रे थिले गाँ भर गले टाइम वेट लेट हम कारण गाँ भर ट्राफिक अधिक स्पीड जाई हम से बैक आपने गला मैप चौपटे देख सेपटे जी मेन हाइवे किंतु मुझे गोटे गाँवली रोड भितर पशि जाइए कि बहुत सुंदर लगे भितर को आसिक बहुत सुंदर रोडटा मैंने खरा हो बहुत जोर रे गोटे गाधापे गोटे भल जगह मैं पाँन कौटिकिना मो सांग अच्छी मोटिकिना 10 किलोमीटर पचर आम
खोजुच गोटे जगह मिल गल मुझे रहती मो सांग आसा मिसिक गादागत कर जातु कि गोटे भल गाधा गोटे जगह मिलने से चल तुम तो खोजुच देखा कौन हूँ एबर टाइम बारटा है बारटा प्लस है खरा हूँ बहुत जोर कि पानी टी मिलूनि गोटे ना गाधापी भल से आमती गला टाइम कही आगू नेक्स्ट भिडियो वेस्ट बेंगल सैड देखिए जी आप रोड सैड बहुत सारा कल कारखाना देखा मिले जमीक देखी पारे गोटे बहुत बड़ कर मैंने से आड़े बोली स्टार्ट लंबी ये आड़े बोली एत बाट सर ये उपर चढ़ देखो देख भाई किए धूआ बाहर चीज कंपानीटर भाभी भाभी आसती मत मिल कि न मिल गोटे गाधापी गोटे भल जगह तो भाभी भाभी आसती टेनसन आपर टाइम आसिक गोटे आसिक पहुँचगली गोटे बहुत बढ़िया जगह देखी पारे गोटे होटेल टे ढाबाटे जो ढाबाटे कि ओपन है मैंने कम चलती बहुत जल्दी एट ओपन हो तो ये से ही ढाबा सैड्रे देखी पारे पा टांगी लगे गोटे बहुत बड़े पा कुंड सेपटे बाथरूम मत आसू आसू बाथरूम लगे बहुत जोर तो मुझे भिडियो भिडियो किसी कलि बाथरूम गली बाथरूम आसला सब जगह सामान काढ़ थोली सैकेल रू आईना से प्रेसर देवाई तो सी भाई आम आस गाधुंत मत पचारे आम भ्रमण में बाहर ना कौन मुझे कहली हाँ भ्रमण में बाहर कहला हाँ किसी कथा ना बेस्ट गाधे पारे आराम से तापर एठना सांग को अफे करो आसलापर साबुन फाबुन सब किसी अच्छी आसला मिसिकी गाधेबा मो पाखे अच्छी से सब खोला है खोला है पाखे अच्छी आ कि बहुत बढ़िया क्लीन पा देखे आपको बहुत खुशी लगे देखा पर देखा पूरा पूरी उपुर तौ जाए देखा जा पानी रे आडी आई पे करसलापर गाधेबा आ गोटे कथा जमी कैंपिंग टेन्ट बहुत यूज कलु ना कैंपिंग टेन्टा सप्ताह को थर लगे धोवाक पड़े ना लगे देखी पारे कि मईला होती अच्छी टोटाल तो सी आसे भितर मुझे उदा कर धुआ धुई करदेवि आपको कहीं बस भी जो छाड़े एवं सी आसे भितर धोईद देख पारे मोर कैंपिंग टेन्ट सफा सरीगला आमर विशेष यूट्यूबर आशीष संच मानी आसीगले आम गहन को अरे ए सकाले मत उठाऊ ये लेट कर लेट कर किए लेट रहा मुझे भिडियो अपलोड कर तमर एठ नेट पाउ मोर बाट सारा केण नेट पाइल गोटे जगह से नेट पाइल आगू आगु आगर बा एपर जन भी नेट पाउ क्या कौन तुम फाइव जी चलो मुझे बस की भिडियो अपलोड कर भाग्य बोल मुझे नाम कटी सब तू तो भाई एटा नाम नियंत्रण कि जल्दी गला साबुन दे गाधेबी तु आस कैंपिंग टेन्ट सफा कर सारे धन्यवाद जाओ ये भी तो हम दुकान ना सब कुड़िया ठीक ना किए कुड़िया किए कुड़िया एबुआ किए कुड़िया भाई रे एत बड़ कोड़िया कि लुगापटा का सतरे झाड़ जाइ रे बेलून उड़ला बेलून उड़ला भाई मैंने गोटे कथा कह दिदिन है ठकुटा देख गोटे टीम गोटे जाक मानते कौन कहलो अलसुआ गोटे टीम दिजन जाक अलसुआ है ना तो दिन को 100 किलोमीटर जगह तुमको 10 किलोमीटर कवर करा पड़ो जदि जड़े थी आग्रेसीव जड़े थी अलुआ अलसुआ ताहले आग्रेसीव पिला जदि आग्रे पलैला अलसुआ ऑटोमेटिक कुआडू कुआडू बाट काटिक तो कह मुझे जी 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 दीदिन है अलसुआ है दीदिन है फास्ट दिन तुम सुई पड़ ला दी परटा ए जो जो कौट बुड़र दिन से भूल था तू फास्ट कहल कि जीवार इच्छा नु कहीं पग भल देती किसी समय ये चार्ज फार्ज बस कैसे समय सुच उठिल कल मत फास्ट कहू ना रुह ये कहला पग भल देती बसिया रेस्ट ना जी ऊपर जी ना
ତୁ କହିଲୁ ଜମାର ଯିବାନି ଆଜି ଦିନଟା ମୁଁ ଆଜି ଯଦି ଭଲ ଲାଗେ ଯିବାନି ତାପରେ ମୁଁ ତମକୁ କହିଛି ଯିବା ଆଜି କଭର କରିବା ତାପରେ କଣ ହେଲା ମୁଁ ଫୋନ ଦେଖୁ ଦେଖୁ ଶୋଇପଡ଼ିଲି ମୁଁ ଶୋଇପଡ଼ିଲା ପରେ ଉଠିଲି ଚାରିଟା ପାଞ୍ଚଟା ଆସି ମାନେ ପୂର୍ବ ଭିଡ଼ିଓ କଥା ପଡ଼ିଛି ଏଇଠିକିନା ତାପରେ ଆମେ କଭର କଲୁ ତ ଦୁଇ ଦିନ ହେଲା କଭର ହେଇନି ମୁଁ କହିଲି ନାଇଁ ଆଜି କଭର ଅଧିକଟା ନକଲେ ହବନି ସେଥିପାଇଁ ମୁଁ ସକାଳୁ ଚାହା ବିସ୍କୁଟ ଖାଇଦେଇକି ନା ସେଇ କଥାଟା ମୋତେ କହିଥାନ୍ତେ ଆଗୁତୁରା ମୁଁ ନହେଲେ ଭିଡିଓଟା ନହେଲେ ଅଧା ଅପଲୋଡ କରିଦେଇକି ନହେଲେ ଆଗକୁ ପଳେଇ ଆସିଥାନ୍ତି ଦେଖିଥାନ୍ତି କୋଉଠି ତୁ ଭାଇ କହିବାର ନାହିଁ ବାବୁ ଆମର ଚାଲିଛନ୍ତି କଲ୍ କଲାବେଳକୁ କୋଉଠି ନା ତମ ପାଖରୁ ଦଶ କିଲୋମିଟର ଆଗରେ ପୁଣି କଲ୍ କରୁଛି କୋଉଠି ଏବେ ଟୁଲ୍ ପହଞ୍ଚିଲି ଟୁଲ୍ ପହଞ୍ଚିଲା ପୁଣି କୋଉଠି ନା ତୋଠାରୁ ଦଶ କିଲୋମିଟର ଆଗରେ ଚଲୁଛ ଗୋଟେ କୋଉଠି ଗୋଟେ ଫାଇନାଲ ଗୋଟେ ପଏଣ୍ଟ କୁହ ଆଉ ଯେହେତୁ ସକାଳୁ ଚାହା ଖାଇଛି ମୁଁ ସାଇକେଲ ଚଲଉଛି ସକାଳ ପୂର୍ବରୁ କିଛି ଖାଇନି କିଛି ଖାଇନି ଆଉ ଚଲଉଛି ତ ଖାଇବି କେତେ ହେଲେ ମୋ ଚପଲ ଘୁରି ହେଇଛି ଅଧା ତ ଏବେ ଚାଲନ୍ତୁ କାଢିବା ଫାଷ୍ଟ ଏବେ ଏକରେ କ'ଣ ଅଛି କ'ଣ ନାହିଁ କାରଣ ମୋତେ ଭୋକ କଲାଣି ଏକୁ ଆଡ଼ିକିରେ ଭର୍ତ୍ତି କରିଛି ଗୋଟେ କ'ଣ ଓକେ ଖୋଲିଲା ଗୋଟେ ଗୋଟେ ଆଉ ଗୋଟେ ଗୋଟେ କୁହାଗଲା ଓକେ ଓହୋ ମିଳିଗଲା ଖଜାନା ମିଳିଗଲା ଏବେ ଫାଇନାଲି ଖଜାନାରେ କ'ଣ ଅଛି ନା ଦେଖିପାରୁଥିବେ ଏତିକ ବୋଟ ଦେଇଛନ୍ତି ତା ସହିତ ମୋର କ'ଣ ଖଜୁରୀ ତାଙ୍କ ପଟେ କ'ଣ କହନ୍ତି ଖଜୁରୀ କୋଳି ଆମ ପଟେ ଖଜରା କହନ୍ତି ଖଦରା ତାଙ୍କ ପଟେ ଖଜୁରୀ କୋଳି କ'ଣ କହନ୍ତି ଯେଉଁଟା ବାଲେଶ୍ୱର ସାଇଡ଼୍ରେ ଯଦି ଆପଣମାନେ ବାଲେଶ୍ୱର ସାଇଡ଼୍ରୁ କିଏ ଦେଖୁଛ କୁହନ୍ତୁ ଏଇଟାକୁ କ'ଣ କହନ୍ତି ଆଉ ଲଡ଼ୁ ମଧ୍ୟ ଦେଇଛନ୍ତି ତ ଚାଲନ୍ତୁ କ'ଣ ଟିକେ ଖାଇବା ଆଉ ନ ଖାଇଲେ ହେବନି କାରଣ ସକାଳୁ ଚାହା ବିସ୍କୁଟ ଖାଇକି ଆମର ଗାଡ଼ି ଚାଲିଛି ଭାଇରେ ଆଶିଷ୍ଟା ଏଡ଼େ ବଡ଼ ବାଇଆ କିଛି ଆଉ କୁହନି ମାନେ ତିନି ଦିନ ତଳେ ଆମେ ଯେଉଁ ସ୍କୁଲରେ ଗାଧେଇଥିଲୁ ଆପଣମାନେ ସ୍କୁଲରେ ଯେଉଁ ଗାଧେଇବାର ବ୍ଲଗ୍ ଦେଖିଛନ୍ତି ସେଦିନ ଆଉ ଶିଖିପାରିନଥିଲା ତ ତା'ପର ଦିନ ଆସିକି ସେଦିନ ଆମେ ଢାବାରେ ଆସିକି ରାତିରେ ନାଇଟ୍ ଷ୍ଟେ କରିଥିଲୁ ତ କାଲି ରାତିରେ କ'ଣ ହେଲା ନା ରାତିରେ ଏଇ ବ୍ୟାଗ୍ଟା ଗ୍ୟାସ୍ ହେଲା ମାନେ ଏତେ ଭାଇ ଏତେ ମାନେ ତାର ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ କି ମୁଣ୍ଡ ଚଲଉନି ଜମାରୁ ହେଲେ ସେ କ'ଣ ହେଲା ନା ଯେତେବେଳେ ବ୍ୟାଗ୍ଟା କାଲି ରାତିରେ ଗ୍ୟାସ୍ ମାରିଲା କହିଲା ହଁ ବ୍ୟାଗ୍ଟା ବହୁତ ଦିନ ହେଲା ସଫା କରି ସେଥିପାଇଁ ଗ୍ୟାସ୍ ହେଉଛି ଆଉ ତ ବ୍ୟାଗ୍ ଭିତରେ ସବୁ ଯାକ ଜିନିଷ ଥିଲା ତ ଦେଖିଲେ ଯେତେବେଳେ ଗ୍ୟାସ୍ ମାରୁଛି ତ ନିଜେ ଖୋଲିକି ଦେଖିବାର ଥିଲା ନାହିଁ କ'ଣ ପାଇଁ ଗ୍ୟାସ୍ ମାରୁଛି ବ୍ୟାଗ୍ ଭିତରେ କ'ଣ ଅଛି କ'ଣ ପାଇଁ ଏମିତି ଗ୍ୟାସ୍ ହେଉଛି ସେ କହିଲା ହଁ ମହିଳା ହେଇଛ ଗ୍ୟାସ୍ ହେଉଥିବ କହିକି ଏମିତି କିଛି କଲାନି ତା'ପରେ ଯେତେବେଳେ କାଲି କହିଥିଲା ମୁଁ କହିଲି ହଉ ତାହେଲେ କାଲି ଗଲେ ସଫା କରିଦେବେ ଗୋଟେ ଗୋଟେ ଆଉ ତ ଆଜି ଯେତେବେଳେ ଆସିଲା ମୁଁ ତାକୁ କହିଲି ହଉ ତାହେଲେ ବ୍ୟାଗ୍ କାଢ଼େ ବ୍ୟାଗ୍ଟା ସଫା କରେ ବ୍ୟାଗ୍ ଦେଖିଲା ଆସିକି ତିନି ଦିନର ଓଦା କପଡ଼ା ଅଛି ମୁଁ ରଖିଥିଲି ବ୍ୟାଗ୍ରେ ମୋର ମନେ ରହିଥାନ୍ତା ନାହିଁ ହଁ ବ୍ୟାଗ୍ରେ ଓଦା କପଡ଼ା ଅଛି କ'ଣ ହେଉଛି ଗ୍ୟାସ୍ ହେଉଛି କ'ଣ ସିଏ ରଖିକି ମୋତେ ତା ବ୍ୟାଗ୍ରେ ମନେ ନାହିଁ ତାର ବ୍ୟାଗ୍ରେ ଓଦା କପଡ଼ା ଅଛି ବୋଲି ସେ କେମିତି ଚଳିବ ଆଗକୁ କ'ଣ କରିବ ତାକୁ ଯଦି କ'ଣ କହିଦେବୁ ଟିକେ ଟିକେ ପୁରା ଘିଯାଉଛି କ'ଣ କରିବ କେ ଜାଣିଛେ ହଉ ଦେଖ କ'ଣ ହେଉଛି ଚାଲ ସୁଧା ବି ଯାଇଛି ସବୁ ଶୁଖିବା ପାଇଁ ଦେଖିପାରୁଥିବେ ଯାଇଛି ଶୁଖେଇବା ପାଇଁ ସବୁ ଯାକ ଜିନିଷ ଆସିଲା ପରେ ଗାଧେଇବା ଆଉ ଏବେ ଗୋଟେ ପିଲାକୁ ଦେଖିପାରୁଥିବେ ଆମର ସଫା କରୁଛି ଡ୍ରେସ୍ ଯେଉଁ ପୁରା ବେଡ଼ସିଟ୍ କାରଣ ସିଏ ଦେଖିପାରୁଥିବେ କ୍ୟାମେରା ଥାଉ ସିଆଡ଼େ ତ ମାନେ ଯଦି ଟ୍ରିପ୍ରେ ଆପଣମାନେ ଆସୁଛନ୍ତି ଆପଣମାନଙ୍କୁ ଖାଇବା ପିଇବା ରହିବା ଶୋଇବା ସବୁକିଛି କାମ ଆପଣମାନଙ୍କୁ ନିଜେ କରିବା ପାଇଁ ପଡ଼ିବ ଘରେ ଥିଲେ ତ ଆପଣମାନଙ୍କର ବୋଉ କିମ୍ବା ଭଉଣୀ ଯିଏ ବି ହେଲେ କରିଦେବ କିନ୍ତୁ ଟ୍ରିପ୍ରେ ଆସିଲା ପରେ ଆପଣମାନଙ୍କୁ ନିଜେ ସବୁକିଛି କରିବା ପାଇଁ ପଡ଼ିବ ତ ଇଏ ଦେଖିପାରୁଥିବେ ସେଇଟା ଇଏ ମାନେ ତାଙ୍କ ଘରେ କିଛି ବି ଜମାରୁ କରେନି କିନ୍ତୁ ଟ୍ରିପ୍ରେ ଆସିଲା ମାତ୍ରେ କରିବା ପାଇଁ ପଡ଼ିବ ବେଶୀ ଜ୍ଞାନ ଦିଅନି କ'ଣ ଜ୍ଞାନ ଦିଅନି ଆଉ କ'ଣ ଆଉ ଟ୍ରିପ୍ରେ ଆସିବାଟା ବି ଏତେ ସହଜ ହେଇନି ତାକୁ ପଚାର ତାକୁ କେମିତି ଲାଗୁଥିବ ଏବେ ମୁଁ ତ ଆଗରୁ ସବୁ କରିକି ଏକ୍ସପିରିଏନ୍ସ ଅଛି ମୋର ଲୁଗାପଟା କାଚରେ ଲୁଗାପଟା କାଚରେ ମୋର ପ୍ରୋବ୍ଲେମ୍ ନାହିଁ ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ବ୍ୟାଗ୍ ପତ୍ର ଯେଉଁ ହଜାର ଥର ଉଲା ପକା କରିବୁ ଏଇଟା ତୁ ଯେତିକି ଓଜନ ଗୋଟେ ଗୋଟେ ବ୍ୟାଗ୍ ପାଞ୍ଚ କିଲୋ ନେଇକି ଆଉ ତୁ କରିବୁନି ତା କେମିତି ହବ କୁଆଡ଼େ ଆସୁଛୁ ତାହେଲେ ଏଇଠି ମାମୁଁର ଗୁଆ ପଡ଼ିଛି ମାମୁଁର ଗୁଆ ପଡ଼ିଛି ଆଉ କେଉଁଠି ଆଉ ଆଶା କରୁଛି ଆଉ ତାହେଲେ ତ ତୁ ବେଷ୍ଟ ହେଇଥାନ୍ତୁ ଗାଡ଼ିରେ ପଳେଇଥାନ୍ତୁ ଯଦି ଅର୍ଥବଳ ନାହିଁ ତ ଏଇସବୁ କଷ୍ଟକୁ ମାନେ କରିବା ପାଇଁ ପଡ଼ିବ ତାପରେ ଯାଇକି ହିଁ ତୁ ଆଗକୁ ବଢ଼ିବୁ
ତାପରେ ଲୋକମାନେ ତ ଦୁଃଖଟାକୁ ବୁଝିବେ। ମୁଁ କ'ଣ କହିଲି ଠିକ୍ କହିଲି ନା? ଠିକ୍ ହିଁ କହିଦେବି। ଧନ୍ୟବାଦ। କାରଣ ଆସିଲା ଦିନ ଠିକ୍ ନା ମୁଁ ତାକୁ କିଛି କାମ କରିବା ପାଇଁ ଦେଉନଥିଲି, କିନ୍ତୁ ଏଥର ମୁଁ ତାକୁ ସବୁ କିଛି କାମ କରିବା ପାଇଁ ଦେବି। କହି ତୁ କାମ କରେ, ନହେଲେ ତୁ ଶିଖିବୁ କେମିତି ଆଗକୁ? ବଢ଼ିଆ କେମିତି ଆମେ ଦିନ ମିଶିକି କେତେ ଦିନ ଚାଲିଥିବ ଏମିତି? ଆକୁ ଦେଖ, ଗୋଟେ ପିଲାକୁ ସକ୍ସ ଆଣିଲା ଦିନଠୁ ସଫା କରିନି, ଆଜି ସଫା କରୁଛି। ତା ସକ୍ସରେ ଦେଖ ପାଣି, ଦେଖ ଓ ପିଡ଼ିଆ ପାଣି ଗୁରାକ, ଫୁଲ ଭିଟାମିନ। ଭାଇରେ ଭାଇ ମାନେ ଯୋଉମାନେ ନବ କହିବ, ପାର୍ସଲ କରିଦେବି ଘରକୁ ଟଙ୍କା ଦେର ଓ ମାନେ ଫ୍ରି ଆଉଥରେ ଆଉଥରେ ଚିପୁଡ଼ିନି ଏକୁ ଯେତେ କାଟିବୁ ସେତେ ପାରିବ ପାଣି ଟିକେ। ଏବେ ମୁଁ ଆସିକି ପହଞ୍ଚିଗଲି ବାଲିଆ ହୋଟେଲରେ। ତ ଦେଖିପାରୁଥିବ ଏଇଟା କିଛି ହଉଛି ବାଲିଆ ହୋଟେଲ। ତ ଏଇଠିକିନା ମୁଁ ଏବେ ଅର୍ଡର ଦେଇଦେଇଛି, ଯୋଡ଼େ ଭେଜ ଥାଳି, ଗୋଟେ ଭେଜ ଥାଳିର ଦାମ ହଉଛି 60 ଟଙ୍କା ଲାଗେ, ଦୁଇଟା ବସ 120 ଟଙ୍କା। ସେ ଦେଲା ପରେ ଆମେ ନେଇକି ଯିବା ଆଉ। ତ ଏବେ ଆପଣମାନେ ଦେଖିପାରୁଥିବେ ଖାଇବାରେ ଯେମିତି ଭାତ ଗୋଟେ ଭଜା ଅଛି, ତରକାରୀ ଅଛି ଗୋଟେ, ଆଉ ଡାଲି ଅଛି। କିନ୍ତୁ ମୋତେ କାଇଁ 60 ଟଙ୍କାରେ ଆଠୁ କିନା ବହୁତ ଜିନିଷ ଆମମାନଙ୍କୁ ମିଳିବ, ଆହୁରି ଆମେ ପଛରୁ ଖାଇକି ଆସିଛୁ। 60 ଟଙ୍କାରେ ଆଠୁ ଆହୁରି 2-3 ଅଧିକ ଆଇଟମ୍ ଦିଅନ୍ତି। ହଉ ଛାଡ଼, ଯାହା ହେଲା ଖାଇଦେବା ଚାଲ। ଏବେ ଆମର ଖାଇବା ଶେଷ, ଖାଇବା ସରିଲା ପରେ ଦେଖିପାରୁଛେ ଆମେ ଜାଗାଟାକୁ ସଫା କରିଦେଉଛୁ, କାରଣ ଯେହେତୁ ସେ ଆମକୁ ଏଠି ନା ଆଜି ରହିବା ପାଇଁ ଦେଇ ମାନେ ଗାଧା ଗାଧି କରିକି କିଛି ବି କହିଲେନି, ରେଷ୍ଟ୍ରିକ୍ସନ୍ ଜମାରୁ ନାହିଁ, ଆରାମସେ କହିଲେ ବିନ୍ଦାସରେ କରିପାରିବ। ତ ଆମେ କ'ଣ ପାଇଁ ଜାଗାଟାକୁ ଅଳିଆ କରିକି ଯିବା? ଆଉ ଯଦି ଆମେ ଅଳିଆ କରିଦେଇକି ପଳେଇବା, ତ ନେକ୍ସଟ ଟାଇମ୍ ଯିଏ ବି ଆସିବ ଆଙ୍କର ଗୋଟେ ମନ ପ୍ରତି ଘୃଣା ପଳେଇ ଆସିବ, ଯେ ସିଏ ଆସିଲେ ସେ ଏମିତି କରିକି ଗଲେ, ଇଏ କାହିଁ ଇଏ ବି ଏମିତି ଅଳିଆ ଭଳିଆ କରିକି ଯିବେ, କାହାକୁ ଗୋଟେ ରଖିବା ପାଇଁ ଦେବାନି। କିନ୍ତୁ ଆପଣମାନେ ଯଦି ଟ୍ରିପ୍ରେ ଅଛନ୍ତି, ସବୁ ଜାଗାରେ ଯେମିତି ଚଳିବା କଥା ସେମିତି ଚଳିବେ ଆଉ। ଆମେ ଏବେ ଏଇ ଜାଗାଟାକୁ ପୁରାପୁରି ଭଲସେ ସଫା କରିଦେବା, କାରଣ ଆମେ ଏଠି ଖାଇଥିଲୁ, ଭାତ ଫାତ ସବୁ ପଡ଼ିଥିଲା, ତା'ପରେ ଏଠୁ ବାହାରିବା ଆଉ। ତ ଏବେ ଆମେ ଟିକେ ରେଷ୍ଟ ନେଉଥିଲୁ ଖାଇଦେଇକି, ସବୁ ସାମାନ ନେଇକି ସେ ଏବେ ପ୍ୟାକିଂ କଲାଣି, ମୁଁ ଯଦି ପ୍ୟାକିଂ କରିବି। ଆଉ ଗୋଟେ ଜିନିଷ, ଗୋଟେ ପଙ୍ଗା ହେଇଗଲା ଆମ ସହିତ, ମୁଁ ଯେଉଁ ଏଠି ଏବେ ଯେଉଁ ଖଦରା ଖାଇଲି, ତ ବାହାରେ ଧୋଇ ଦେଇକି ଆମେ ଯାଇ ପଳେଇଲୁ ସେଇ ଗାଧେଇବା ପାଇଁ। ଦେଖିପାରୁଥିବେ କେତେ ସାରା ପିମ୍ପୁଡ଼ି ପୁରା ଖତରନାକ, ପୁରା ବେଢ଼ି ଯାଇଛନ୍ତି ପିମ୍ପୁଡ଼ି। ସେଠି କିଛି ନାହିଁ, ଏଠି ଭୟାନକ, ଏଠି ଭୟାନକ। ତା'ପରେ ଆମେ ଭାତ ବଳକେଇକି ରଖିଥିଲୁ ରାତିରେ ଖାଇବୁ ବୋଲି, ଭାତରେ ମଧ୍ୟ ପିମ୍ପୁଡ଼ି ଗଲା, ଗୋଟେ ପଙ୍ଗା ହେଇଗଲା ଆମ ସହ। ତ ମୋ ବ୍ୟାଗ୍ଟା ଏଠିକି ନା ମାନେ ଯେଉଁ ପଟେ ହେଲେ ଗୋଟେ ପଟୁ ଗଳି ଯାଉଥିଲା, ସକାଳେ ଗୋଟେ ବାଡ଼ି ଦେଇଥିଲି ଯେଉଁଟାକି ଭାଙ୍ଗି ଯାଇଥିଲା, କିନ୍ତୁ ଏଥିରେ ଗୋଟେ ମୋଟା ବାଡ଼ି ଦେଇଛି ଯେଉଁଟାକି ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି ଆଉ। ତ ଏବେର ଟାଇମ୍ ହେଇଗଲା ଆସିକି 4:15 ବେଳକୁ ମେଘ ଷ୍ଟାର୍ଟ। ଭାଇ ତିନିଟା ଯାକ ଛାଇ କରିକି ରହିଲା, ସନ୍ଧ୍ୟା ବେଳକୁ ମେଘ ଝିପଝିପ ଷ୍ଟାର୍ଟ। ଆମେ ପ୍ୟାକିଂ କରିସାରିଲା ପରେ ଦେଖିବାର କେତେ ଜଣ ମେଘକୁ ପୁରା ଘୋଡ଼େଇକି ଆସିଲାଣି। ଆଉ ଯେମିତିକି ଆମର ସବୁକିଛି ଶୁଖିଗଲା, ଖାଲି ମୋର ଏଇ ଗୋଟେ ପ୍ୟାଣ୍ଟ ଏ ଗୋଟେ ଗଞ୍ଜି, ତୋର କ'ଣ କ'ଣ ଶୁଖିନି? ତାର ବି ସେମିତି ଗୋଟେ ପ୍ୟାଣ୍ଟ ଗୋଟେ ସକ୍ସ ଶୁଖିନି। ହଉ ଚାଲ ଦେଖିବା କେତେ ବାଟ ଆମେ ମାରିପାରୁଛୁ। ଆମେ ସକାଳୁ ତ 45-50 କିଲୋମିଟର ମାରିଦେଇଛୁ ନନ୍ଷ୍ଟପ୍, 45-50 ମାରିଦେଇଛୁ। ଏବେ ଯଦି ଆଉ 20 ମାରିଦେବୁ 70 ହେଇଯିବ। ଚାଲ ମାରିବା, ଦେଖିବା କେତେ ବାଟ ଆମେ ମାରିପାରୁଛୁ। ଆଉ ଯେମିତିକି ଆମେ ୱେଷ୍ଟ ବେଙ୍ଗଲରେ ଅଛୁ, ଦେଖିପାରୁଥିବେ ଗାଡ଼ିର ନମ୍ବର ସବୁ ଲେଖା ହେଇଛି 00B। ଦେଖିପାରୁଥିବେ ଏଇ ଗାଡ଼ିଟାରେ 00B ଗଲା, ଆଗ ଗାଡ଼ିଟାରେ କ'ଣ ଲେଖା ହେଇଛି? ଆଗରେ ମଧ୍ୟ ଗୋଟେ ଗାଡ଼ି ଥୁଆ ହେଇଛି,
ସେଇ ଗାଡ଼ିରେ ମଧ୍ୟ ଡବଲ ବି 33। ଆମର ଯେମିତି ଓଡ଼ିଶା ଗାଡ଼ି ଓଡ଼ି ମାନେ ଓଡ଼ିଶା ଓ ଓଡ଼ିଶାର ନାଁ ପୂର୍ବରୁ ଥିଲା ଓଡ଼ିଶା, ସେଥିପାଇଁ ଆଗରୁ ଲେଖା ଥିଲା ଓ ଆର, ତାପରେ ଓ ଆର୍ଟା ଚେଞ୍ଜ ହେଇକି ହେଇଯାଇଛି ଏବେ ଓଡ଼ି ଓଡ଼ିଶା, ଆଉ ୱେଷ୍ଟବେଙ୍ଗଲର ଡବଲ ବି। ତାପରେ ଆଗକୁ କେତେ ରାଜ୍ୟ ଗଲେ ସବୁ ରାଜ୍ୟର ସବୁ ଅଲଗା ଅଲଗା ନମ୍ବର ଥିବ। ଆଉ ଆପଣମାନେ ଯେତେବେଳେ ଯିବେ ଓଡ଼ିଶାରୁ କୋଲକାତା, ତ ବାଟରେ ଖାଲି କମ୍ପାନୀ ଦେଖିବେ। ମୁଁ ଯେମିତି ଫାଷ୍ଟରୁ କହିଥିଲି ଖାଲି କମ୍ପାନୀ, ବହୁତ ସାରା କମ୍ପାନୀ ରାସ୍ତା ସାରା ଦେଖିବାକୁ ମିଳିବ। ବ୍ରିଜ ଉପରେ ଅଛି, ବ୍ରିଜ ତଳେ ଟ୍ରେନ ଯାଉଛି। ମୁଁ କିଛି ସର୍ଟ ନେଇଛି, ଆପଣମାନେ ଦେଖି ଦେଇଥିବେ, କିନ୍ତୁ ଏଇ ଜାଗାର ଭ୍ୟୁ ଟାକୁ ଦେଖ, ମାଇଣ୍ଡ ବ୍ଲୋଇଂ ଭ୍ୟୁ ଗୋଟେ ଆସିଲା ଏବେ, ପୁରା ଖତରନାକ। ହଁ କହୁନୁ, କିନ୍ତୁ ଆମକୁ ଅଭି 15-16 ଷ୍ଟେଟ କଭର କରନା ହେ। एक साल मतलब क्या मामूली बात है, बोलिए। हैरान हो जाएगा कोई भी आदमी। नहीं सोच लिया तो देखते हैं क्या होता है आगे जाके। अभी तो हमारा 9 दिन कम्प्लीट हो गया। 9 दिन कम्प्लीट हो गया। हाँ क्या जी, 1 महीना भी नहीं हुआ। हाँ अभी तो अभी साल भर बाकी है। हाँ पूरा साल भर बाकी है। ତ ଏବେ ଟାଇମ୍ ରାତି 7ଟା ହେଇଗଲା, ରାତି 7ଟା ହେଇଗଲା, କିନ୍ତୁ ଆମେ ଗୋଟେ ସେଫ୍ ଜାଗା ପାଇଲୁନି ଆଜି ରହିବା ପାଇଁ ରାତିରେ। ତ ଆମର ଖୋଜିବା ଚାଲିଛି, ଦେଖିବା କ'ଣ ହେଉଛି। ଗୋଟେ ସେଫ୍ ଜାଗା ମିଳିଗଲେ ତ ବହୁତ ବଢ଼ିଆ ହୁଅନ୍ତା। ଏଠୁ ନା ଲେଫ୍ଟକୁ ଗଲେ ଖଡ଼ଗପୁର, ଏପଟକୁ ଲାଷ୍ଟକୁ ଗଲେ କ'ଣ ମେଦିନୀପୁର ନା କ'ଣ ଲେଖାଥିଲା, ମୋର ମନେ ପଡ଼ିଲାନି ଠିକ୍ସେ। ଏଠୁ ଲେଫ୍ଟକୁ ଗଲେ ଖଡ଼ଗପୁର, ସିଧା ଗଲେ ସମ୍ବଲପୁର, ଆମ ଓଡ଼ିଶା ସମ୍ବଲପୁର, ଏଠି ସିଧା ଗଲେ। କିନ୍ତୁ ଆମେମାନେ ଏବେ ଏଠୁ ରାଇଟ୍କୁ ଯିବା। ଗୋଟେ କଥା ଜାଣିଛନ୍ତି, ଏଇ ଟ୍ରିପ୍ରେ ଆମେ କୋଲକାତା ଯାଉନୁ, ୱେଷ୍ଟବେଙ୍ଗଲ ଆସୁଛୁ, କିନ୍ତୁ କୋଲକାତା ଯାଉନୁ। ଆମେ ଯାଉଛୁ ଏଠି କୁଆଡ଼େ, ବାଙ୍କୁରା, ମେଦିନୀପୁର, ରାଣୀଗଞ୍ଜ, ଏମିତି ସବୁ ଜାଗା ଯାଉଛୁ ଆଉ। ମାନେ ଏମିତି ସବୁ ଜାଗା ଏଇ ରୋଡ଼ରେ ପଡ଼ିବ, ଏବେ ଆଉ କୋଲକାତା ପଡ଼ିବନି ଆମ ରୁଟ୍ରେ। ତ ଏବେ ଦେଖିପାରୁଥିବେ ଆମେମାନେ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ପଚାରିଲୁ, ଆମ ସାଇକେଲ ବି ଲାଗିଯାଇଛି ପେଟ୍ରୋଲ ପମ୍ପରେ ପଚାରିଲୁ। ଏଇଟା ହେଉଛି ଜିଓର ପେଟ୍ରୋଲ ପମ୍ପ, ତ ତାଙ୍କ ଷ୍ଟାଫ୍ ତ କେବେ ହଁ କରିପାରିବେନି, ସିଏ ଉପରକୁ ପଚାରିବେ, ସେ ହଁ କରିବେ, ତ ଆମକୁ ରଖିପାରିବେ। ସେ କହିଲେ ହଉ ଟିକେ ସମୟ ରେଷ୍ଟ କର, ଆମେ ପଚାରିକି ଆପଣଙ୍କୁ ଜଣାଉଛୁ, ଦେଖିବା କ'ଣ ହେଉଛି। ମୋର ତ ଆଶା ନାହିଁ ପେଟ୍ରୋଲ ପମ୍ପରେ ରଖିବେ ବୋଲି, ଢାବା ବାଲା କ'ଣ ତାଙ୍କେ ସିଏ ନିଜ ମାଲିକ, ସିଏ ହଁ କରିଦେବେ। ପେଟ୍ରୋଲ ପମ୍ପର ମାଲିକ ଆଉ ଜଣେ ନା, ତ କିଛି ରହିଲେ କିଛି ବି ହେଇପାରେ। ସେ ଆଗ ଆମକୁ ଡାଇରେକ୍ଟ କରିଦେଲେ ଏଠି କିଛି ବନେଇକି ଖାଇପାରିବନି। ମୁଁ କହିଲି ନାହିଁ ଆମେ କିଛି ଖାଇବୁନି, ଆମେ ଜାଣିଛୁ, ଆମେ ହୋଟେଲରୁ ଖାଇଦେବୁ, କିନ୍ତୁ ଦେଖିବା ରହିବା ପାଇଁ ଟିକେ ସୁବିଧା କରିଦେବ। ମୁଁ ଭାବିଛି ଏଇ ଯେଉଁ ଘାସ ନାହିଁ ଏଠି ନା, ଏଇ ଯେଉଁ ଘାସ ଦେଖ ଏଇଠି ନା ରହିବା ପାଇଁ, ଦେଖିବା କ'ଣ ହେଉଛି ଆଉ। ତ ଏଇ ଏରିଆରେ ଯିଏ ମୁଖିଆ, ତ ପେଟ୍ରୋଲ ପମ୍ପର ଯିଏ ମୁଖିଆ ସିଏ ନୁହଁ, ଏଇ ଏରିଆର ଯିଏ ମୁଖିଆ ପ୍ରଧାନ ଯିଏ, ତାକୁ ଏପଟେ କହନ୍ତି ପ୍ରଧାନ ବୋଲି। ତ ସିଏ ତା ମୋତେ ନେଲେ, ସିଏ ସେଇଠି ବସିଥିଲେ, ତ ସିଏ କହିଲେ ହଁ ହଉ ତାହେଲେ ତମେ ଆରାମସେ ଏଠି ରହିପାରିବ, ଆଉ ରୋଷେଇବାସ କିଛି କରିବନି ଏଇ ଜାଗାରେ, କାରଣ ପେଟ୍ରୋଲ ପମ୍ପଟା ଯେହେତୁ ଆମେ ଜାଣିଛୁ। ତ ଚଳନ୍ତୁ ଏଠି କ୍ୟାମ୍ପିଂ ଟେଣ୍ଟ ଲଗେଇଦେବା। ମୁଁ ଯାଇଥିଲି ମଧ୍ୟ ଭିତରକୁ, ପଚାରିଲି ଟିକେ ଫୋନ୍ ଚାର୍ଜ ବସେଇବ କି ନାହିଁ, ସେ କହିଲେ ହଁ ବସେଇପାରିବ ଆରାମସେ। ଚଳନ୍ତୁ ଫୋନ୍ ଫାନ୍ ସବୁ ଚାର୍ଜ ବସେଇଦେବା ଭଗବାନଙ୍କ ଦେହରୁ।
ମିଳିଗଲା ଗୋଟେ ଭଲ ଜାଗା, ଦେଖିବା କାଲି ସକାଳେ ଯାଇ କ'ଣ ହେଉଛି। ଚାଲ ତ ଏବେ ଦେଖିବାର ଆମର ସାଇକେଲ ଯୋଡ଼ା ଯାକ ଏଠି ଲାଗିଗଲା, କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଏଠି ଲାଗିଗଲା, ତାଲା ମଧ୍ୟ ଆମେ ପକେଇ ଦେଇଛୁ। ଯେମିତିକି ଏଠାରେ ଭାଇ କହିଲେ କି ଏଠୁ ସାପ ଫାପ ବାହାରୁଛି, କାରଣ ଏ ଟୋଟାଲ ଏରିଆଟା ଯାକ ଜଙ୍ଗଲ, କିନ୍ତୁ ଆମର କ୍ୟାମ୍ପିଂ ଟେଣ୍ଟ ଚେଞ୍ଜ ଦେଇଦେଲେ ଭିତରକୁ ଟେନସନ ନାହିଁ। ଆଉ ଯେମିତିକି ଏଇ ପେଟ୍ରୋଲ ପମ୍ପରୁ ପରମିଶନ ମିଳିଗଲା ଯେମିତି ଆପଣମାନଙ୍କୁ କହିଦେଇଛି। ଆଉ ତ ଚାଲନ୍ତୁ ଯିବା, ଆମେ ଯାଇଥିଲୁ ମାର୍କେଟ, ଫୋନ୍ଟା ଚାର୍ଜ ବସିଥିଲୁ ପେଟ୍ରୋଲ ଲାଗି ଭିତରେ, ତ ଫୋନ୍ଟା ଚାର୍ଜ ବସିଦେଇ ଆମେ ପଳେଇଥିଲୁ ମାର୍କେଟ। ମାର୍କେଟ ଥିଲା 2 କିଲୋମିଟର ବୋଧେ, ଚାଲି ଚାଲି ଯାଇଥିଲୁ କାରଣ ସାଇକେଲ ଫାଇକେଲ ସବୁ ତାଲା ପକେଇ ଦେଇଥିଲୁ। ଚାଲି ଚାଲି ଗଲୁ, ତା'ପରେ ମ୍ୟାଗି ଧରିକି ଆସିଛୁ, ମ୍ୟାଗି ନୁହେଁ ଇପି ଧରିକି ଆସିଛୁ। ଇପି ଧରିକି ଆସିଛୁ ଯେ ପେଟ୍ରୋଲ ପମ୍ପରେ ତ ରୋଷେଇ କରିବା ମନା, ସେ ସାମ୍ନାରେ ଯେଉଁ ଦୋକାନଟା, ସେ ଦୋକାନଟା ବନ୍ଦ ହୋଇଯାଇଛି। ତ ଏବେ ଚାଲନ୍ତୁ ଆମେମାନେ ଯିବା ସାମାନ ନେଇକି ଆଉ ସେଠି ଇପି ବନେଇବା, ଆଉ ଦେଖିବାର ଯେ ଆମ ଜୀବନ କେମିତିକା ଭାଇ ସନ୍ଧ୍ୟା ଟାଇମ୍ରେ ଆମ ମୁଣ୍ଡ ଟେନସନ୍, ଆମେ କେମିତି କେଉଁଠି ଗୋଟେ ଭଲ ସେଫ୍ଲି ରହିବୁ। ତ ସେ ସାମ୍ନାରେ ସେଠି ଗୋଟେ CCTV କ୍ୟାମେରା ଅଛି, ଏଠି ବି ଫୋକସ୍ ହେଉଛି ପୁରାପୁରି ଆରାମସେ ଆମେ ସେଫ୍ଲି ରହିବାରୁ। ଭାଇ କହିଲେ କିଛି ଟେନସନ୍ ନାହିଁ, ଖାଲି ସାପ ଫାପ ଆସନ୍ତି ସେଥିପାଇଁ ଟିକେ ଡର, ବୋଲେ ଆଉ କିଛି ବି ଡର ନାହିଁ। ଏବେ ଆମର ଦେଖିବାର ଥିବ ରୋଡ଼, ସେପଟେ ପେଟ୍ରୋଲ ପମ୍ପଟା ସେଇଟା ରୋଡ଼ ସାଇଡ଼ରେ ଆମର ଲାଗିଯାଇଛି, ଦୋକାନ ସାମ୍ନାରେ ଦୋକାନଟା ବନ୍ଦ ଅଛି, ବହୁତ ବଢ଼ିଆ ହେଲା। ଏଠି ଆମର ଲାଗିଯାଇଛି ପାଣି ମଧ୍ୟ ବସିଛି, ଏବେ ଆମର ଇପି ମଧ୍ୟ ଆମେ ଯାଇକି ଧରିକି ଆସୁଛୁ 2 କିଲୋମିଟର ଚାଲିକି, ବସିଲେ ରୋଷେଇ କରିବା ଆଉ। ଆଉ ଯେମିତି ଆମର ଛୋଟ ଜାଗା ଅଛି, ଆମେ ଆଗକୁ ଗୋଟେ ବଡ଼ ଜାଗା କିଣିବା, ତ ସେଥିପାଇଁ ଆମେ 2ଟା ଏବେ କରିବା, ତାପରେ ଆଉ 2ଟା କରିବା, ନହେଲେ ନାହିଁ 4ଟା ଜାଗା ଏକାଥରେ ଏଇଥିରେ ଜାଗା ହେବନି। ତ ଏବେ ଆମର ଥରଟେ ଇପି ରେଡ଼ି ହେଇଗଲା, ଏବେ ଆଉ ଥରେ ପାଣି ବସେଇ ଦେଇଛୁ, ଆଉ ଥରେ ମଧ୍ୟ ଇପି ବନା ହେବ। ଟୋଟାଲ୍ଟାକୁ 55 ଟଙ୍କା ପଡ଼ିଲା ଆମକୁ। ଏମିତିରେ ଆମେ ଯଦି ଗୋଟେ ମିଲ୍ ଖାଉଥିଲୁ କେତେ ଟଙ୍କା ପଡ଼ୁଥିଲା ଆମକୁ, କେତେ 60-60, 120 ଟଙ୍କା, ଏମିତିରେ 60 ଟଙ୍କାରେ ଗୋଟେ ଇପି ପକଡ଼ ଦୁଇ ଜଣଙ୍କୁ ଆରାମସେ ଢେରେ। ତ ଚାଲନ୍ତୁ ଖାଇଦେଇକି ପାଣି ପିଇଲେ ଶାନ୍ତିରେ ଶୋଇବା ଟିକେ। ତ ଆମେ ତାଙ୍କ ଦୋକାନ ଆଗରେ ଖାଇଲୁ ବୋଲି ଆମେ ତାଙ୍କ ଦୋକାନ ଆଗଟା ଅଳିଆ କରିକି କେବେ ହେଲେ ଯିବୁନୁ, ଆମେ ସଫା କରିଦେଉଛୁ, ସଫା କରିଦେଇକି ଯିବୁ। ତ ଏଇଠି ବି କିଛି ଲୋକ ବସିଛନ୍ତି, ସେମାନେ ମଧ୍ୟ ଏଠି ଦେଖିବାର 3-4 ଜଣ ଲୋକ ବସିଛନ୍ତି, ସେମାନେ ମଧ୍ୟ ଆମକୁ ଡାକିକି ଆଣିକି କହିଲେ କି ପଳ ସେ ପେଟ୍ରୋଲ ଟ୍ୟାଙ୍କ ସାମ୍ନାରେ ଶୋଇପଡ଼ିବ, ତାଙ୍କୁ କହିକି ମ୍ୟାନେଜରକୁ, ଆଉ ଏଠି ସାପ ପଳେଇ ଆସିବ। ମୁଁ କହିଲି ତଳ ପଟୁ ବସିଯିବ, ମୁଁ କହିଲି ନାହିଁ ଏଇଟା ଟୋଟାଲ କଭର ଅଛି, ସାପ ପଶିପାରିବନି। ସେ କହିଲେ କାହିଁ ଏଇଠି ଶୋଇଗଲେ କ'ଣ ଅସୁବିଧା କି? ମୁଁ କହିଲି ହଁ କିଛି ଅସୁବିଧା ନାହିଁ, ଯେ ହଉ ଆମେ ଏଠି ଲଗେଇ ଦେଇଛୁ ସବୁ, ତ ସେଠି ଶୋଇପଡ଼ିବ, ସାପର ବୋଧେ ଏଠି କିଛି ଅଧିକ ପ୍ରୋବ୍ଲେମ୍, ସାପ ଫାପ ବୋଧେ ଅଧିକ ବୁଲୁଛନ୍ତି ଜାଗାରେ।